କାର୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣିପଦା ଚାରିବାଟି ଛକ ନିକଟରେ ଏକ କାର୍ ଚାଳକ ବାଇକ୍ ଚାଳକଙ୍କୁ ଧକ୍କା ଦେଇଛି। ବାଇକ୍ ଚାଳକ ଜଣକ ହେଲେ ସିନ୍ଦୁରପାଳର ଆଲୋକ କୁମାର ସାହୁ। ସେ ଆଇଆଇସି ବ୍ୟାଙ୍କରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସେ କାର୍ଯ୍ୟକୁ ଯାଉଥିବା ସମୟରେ ଦେବଗଡ଼ ପାଖରୁ ଏକ କାର୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଆଲୋକ ସାହୁ ଆଡ଼କୁ ମାଡ଼ି ଆସିଥିଲା। ପରେ କାର୍ଟି ଆଲୋକକୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Let's go.